ଜୟ ଜଗନ୍ନାଥ ପିଲାମାନେ, ଆଜି ଗୋଟିଏ ସୁନ୍ଦର ଗପ ଶୁଣିବା ଆଉ ବହୁତ ମଜାଳିଆ ଗପଟିଏ। ଗପଟି ଗୋଟିଏ ବଗ ବିଷୟରେ ଆଉ ଗୋଟିଏ କୋକିଶିଆଳି ବିଷୟରେ। ଗପଟିର ନାଁ ହେଉଛି ଯେସାକୁ ତେସା। ଚାଲ ପିଲାମାନେ, ଗପଟି ଆରମ୍ଭ କରିବା। ଗୋଟିଏ ଜଙ୍ଗଲରେ କୋକିଶିଆଳ ଆଉ ବଗ ରହୁଥିଲେ। ଦୁଇ ଜଣଙ୍କର ସବୁବେଳେ ଦେଖା ଚାହାଁ ହୁଏ। ଗୋଟିଏ ପୋଖରୀରେ ଦୁଇ ଜଣ ମାଛ ଶିକାର କରି ମଧ୍ୟ ଖାଆନ୍ତି। ଦିନେ କୋକି ଭାବିଲା ବଗର ମଜାକ ଉଡ଼େଇବ, ତା ସାଙ୍ଗରେ କିଛି ଥଟ୍ଟା ପରିହାସ କରିବ। ସେ କୋକି ବଗକୁ ତା ଘରକୁ ଖାଦ୍ୟ ଖାଇବା ପାଇଁ ଡାକିଲା। ବଗ ବି ଖୁସିରେ ହଁ କହିଦେଲା, କହିଲା, ହଁ କୋକି ଭାଇ, ମୁଁ ଆପଣଙ୍କ ଘରକୁ ଖାଦ୍ୟ ଖାଇବା ପାଇଁ ଯିବି। ତା ପରଦିନ ବଗଟି ବହୁତ ଖୁସି ହୋଇକରି କୋକି ଘରକୁ ଗଲା ଖାଦ୍ୟ ଖାଇବା ପାଇଁ। କୋକି ମିଠା କ୍ଷୀରି ଆଉ ସିମେଇ ତିଆରି କରିଥିଲା ଖାଇବା ପାଇଁ। ଯେମିତି ବଗ ଆସି ପହଞ୍ଚିଲା, କୋକି କ'ଣ କଲା? ଗୋଟିଏ ଥାଳି ଆଣିଲା, ସେ ଥାଳିରେ କ୍ଷୀରି ଆଉ ସିମେଇ ଢାଳିଦେଲା ଆଉ କହିଲା, ବଗ ଭାଇ, ଇଏ ନିଅ ମିଠା କ୍ଷୀରି ଆଉ ସିମେଇ ଖାଅ। କିନ୍ତୁ ବଗର ଥଣ୍ଟ ଲମ୍ବା, ସିଏ କ'ଣ ଆଉ ସେ ଥାଳିରୁ ଖାଇପାରିବ କି? ଖାଇପାରିଲା ନାହିଁ, ଖାଲି ଟିକିଏ ମିଠା ସ୍ୱାଦ ଚାଖିପାରିଲା, ହେଲେ କ୍ଷୀରି ଆଉ ସିମେଇ ଟିକେ ବି ଖାଇପାରିଲା ନାହିଁ। କିନ୍ତୁ କୋକି ଆରାମସେ ପୁରା ଥାଳିରେ ଜିଭ ବୁଲେଇ ଚାଟି ସଫା କରିଦେଲା ଥାଳି, ଆଉ ଖାଇସାରି କହିଲା, ମୋ କ୍ଷୀରି ଆଉ ସିମେଇ ବହୁତ ସ୍ୱାଦିଷ୍ଟ ହୋଇଛି, ଖାଅ ବଗ ଭାଇ, ତୁମେ ବି ଟିକେ ଖାଅ। ବଗ କୋକିର ମନ୍ଦ ଉଦ୍ଦେଶ୍ୟ ବୁଝିପାରିଲା ଆଉ ସେ ସ୍ଥାନ ଛାଡ଼ି ଦେଲା। ପ୍ରତିଶୋଧ ନେବା ପାଇଁ ବଗ ଦିନେ କୋକିକୁ ସାମୁଦ୍ରିକ ଖାଦ୍ୟ ଓ ମାଛର ସୁନ୍ଦର ଭୋଜନ ପାଇଁ ନିମନ୍ତ୍ରଣ କଲା। କୋକି ସଙ୍ଗେ ସଙ୍ଗେ ରାଜି ହୋଇଗଲା। ବଗ କ'ଣ କଲା? ବିଭିନ୍ନ ପ୍ରକାର ମାଛକୁ ନେଇ ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ଝୋଳ ତିଆରି କଲା। ସେ ସ୍ଥାନ ପୁରା ବାସ୍ନାରେ ଚାରିଆଡ଼େ ଚହଟୁଥାଏ। କୋକି ମଧ୍ୟ ମାଛ ଖାଇବା ଲୋଭରେ ଯାଇ ବଗ ଘରେ ପହଞ୍ଚିଗଲା। ବଗ କୋକିକୁ ବେଶ ଉତ୍ସାହର ସହିତ ସ୍ୱାଗତ କଲା ଓ ଦୁଇଟି ଲମ୍ବ ଲମ୍ବ ବେକ ଥିବା ପାତ୍ରରେ ମାଛର ଝୋଳ ଢାଳିଦେଲା। ବଗ ତାର ଭୋଜନ ଖାଇବା ଆରମ୍ଭ କରି କୋକିକୁ ଡାକିଲା, ଆସ ବନ୍ଧୁ, ଭୋଜିର ଆନନ୍ଦ ଉପଭୋଗ କର। ମାଛ ଝୋଳର ବାସ୍ନା ଲୋଭ ବଢ଼ାଉଥିଲା। କୋକି ଭୋକିଲା ଥିଲା, କିନ୍ତୁ ଲମ୍ବା ବେକ ଥିବା ପାତ୍ରରେ ତାର ମୁଣ୍ଡ ଗଳିଲା ନାହିଁ। ସେ ବୁନ୍ଦାଏ ହେଲେ ପିଇପାରିଲା ନାହିଁ। ବଗ ତା ପାତ୍ରର ସମସ୍ତ ଝୋଳ ତା ଲମ୍ବା ବେକ ଯୋଗୁଁ ସହଜରେ ପିଇଦେଲା। ତାପରେ ସେ କୋକିକୁ ପଚାରିଲା, ତୁମକୁ ଭୋଜି କ'ଣ ଭଲ ଲାଗୁନାହିଁ? କୋକି ପାଖରେ କିଛି ଉତ୍ତର ନଥିଲା। ଲୁହ ଝରାଇ ସେ କହିଲା, ତୁମ ଭୋଜି ଖୁବ୍ ଭଲ, କିନ୍ତୁ ମୋ ପେଟ ଖରାପ ଅଛି, ମୁଁ ଖାଇପାରିବି ନାହିଁ କିଛି। ଏହା କହି ଚାଲିଗଲା। ଆଚ୍ଛା ପିଲାମାନେ, ଆମେ ଏହି ଗପରୁ କ'ଣ ଶିକ୍ଷା ଲାଭ କଲେ? ଆମେ ଏହା ଶିକ୍ଷା ଲାଭ କଲେ ଯେ ଆମେ ଯଦି ଅନ୍ୟକୁ ଭଲ ବ୍ୟବହାର ଦେଖାଇବା, ତାହେଲେ ଅନ୍ୟମାନେ ବି ଆମକୁ ଭଲ ବ୍ୟବହାର ଦେଖାଇବେ। ଆସ, ଏବେ କିଛି ପ୍ରଶ୍ନ ଉତ୍ତର କରିବା, ଦେଖିବା କେଉଁ ପିଲା କେତୋଟି ଉତ୍ତର ଦେଇପାରୁଛି। ପ୍ରଥମ ପ୍ରଶ୍ନଟି ହେଉଛି, କିଏ କାହାକୁ ଥଟ୍ଟା କରିବାକୁ ଚାହିଁଲା? କୋକିଶିଆଳ ବଗର ଥଟ୍ଟା କରିବାକୁ ଚାହିଁଲା। କିଏ ଦୁଷ୍ଟ ଆଉ କିଏ ସରଳ? କୋକି ଦୁଷ୍ଟ ଥିଲା ଆଉ ବଗ ସରଳ ଥିଲା। କିଏ ପ୍ରଥମେ ଭୋଜି ଦେବାକୁ କହିଲା? କୋକି ପ୍ରଥମେ ଭୋଜି ଦେବାକୁ କହିଲା। ଆଚ୍ଛା ପିଲାମାନେ, ଏହି ଗପର ସାରାଂଶ କ'ଣ? ଆମେ ଯଦି ଅନ୍ୟକୁ ଭଲ ବ୍ୟବହାର ଦେଖାଇବା, ତାହେଲେ ଅନ୍ୟମାନେ ବି ଆମକୁ ଭଲ ବ୍ୟବହାର ଦେଖାଇବେ। ଆଚ୍ଛା ପିଲାମାନେ, ଏହି କାହାଣୀଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଏହି ଚ୍ୟାନେଲକୁ କ'ଣ କରିବ? ସେୟାର ଆଉ ଫାଷ୍ଟ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।